ବିପଦରେ ରାଜ୍ୟର ସର୍ବପୁରାତନ ସଂଗ୍ରହାଳୟ ରକ୍ଷଣାବେକ୍ଷଣ ଅଭାବରୁ ମାଟିରେ ମିଶିବାକୁ ବସିଲାଣି। ପୁରାତନ କୀର୍ତ୍ତିରାଜି ଓ କଳାକୃତିର ସଂରକ୍ଷଣ ଓ ପୁନରୁଦ୍ଧାର ଦାବି। ଦୁର୍ଲଭ କଳାକୃତିର ସଂରକ୍ଷଣ ନିମନ୍ତେ ରାଜବଂଶର ପ୍ରୟାସ ଆରମ୍ଭ। ବାରିପଦାରେ ରହିଛି ରାଜ୍ୟର ସର୍ବପୁରାତନ ମ୍ୟୁଜିୟମ। ଏହି ମ୍ୟୁଜିୟମରେ ରହିଛି ବିଭିନ୍ନ ବେଳର ପଥର ସାଙ୍ଗକୁ ବିରଳ କଳାକୃତି, ଏପରିକି ପୁରାତନ ଯୁଗର ବିଭିନ୍ନ ପ୍ରକାର ଲିପି ମଧ୍ୟ ଏଠାରେ ସଂରକ୍ଷିତ ହୋଇ ରହିଛି। ପୁରାତନ ପୋଥି ମଧ୍ୟ ରାଜ୍ୟତର କାହାଣୀ ବଖାଣୁଛି। ତାମ୍ର ଯୁଗର ଅସ୍ତ୍ରଶସ୍ତ୍ର ମଧ୍ୟ ଏଠାରେ ସଂରକ୍ଷିତ ହୋଇ ରହିଛି। କାଠର ଆସବାବପତ୍ର ସହିତ ବିଭିନ୍ନ ପ୍ରକାର ବାସନକୁସନ ମଧ୍ୟ ଏଠାରେ ରହିଛି। ମାତ୍ର ପରବର୍ତ୍ତୀ ପିଢ଼ି ପାଇଁ ଏହାର ରକ୍ଷଣାବେକ୍ଷଣ ଆବଶ୍ୟକ ହୋଇପଡ଼ିଛି। ନିକଟରେ କଳାକୃତି ସଂରକ୍ଷଣ ଓ କୀର୍ତ୍ତିରାଜିର କ୍ଷେତ୍ରରେ କାର୍ଯ୍ୟ କରୁଥିବା ଦେଶର ଜଣାଶୁଣା ରାଜସ୍ଥାନ ଯୋଧପୁରସ୍ଥିତ ମେହରାନଗଡ଼ ମ୍ୟୁଜିୟମ ଟ୍ରଷ୍ଟର ସାହିତ୍ୟ ରାଜା ଓ କୋମଲ ଯୋଶୀଙ୍କୁ ନେଇ ଗଠିତ ଦୁଇଜଣିଆ ବିଶେଷଜ୍ଞ ଦଳ ବାରିପଦା ମ୍ୟୁଜିୟମ ପରିଦର୍ଶନ କରିବା ପରେ ଏ ଦୁର୍ଲଭ ସାମଗ୍ରୀର ପୁନରୁଦ୍ଧାର ପାଇଁ ରାଜବଂଶ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। हमारे बाहर बाहर से पूरे इंडिया से कितने गेस्ट आ रहे हैं, पर हम उनके बारीपुदा म्यूजियम नहीं दिखा सकते। जैसे आप मुझे देख सकते हैं, ये टाइल्स पूरे टूट रहे हैं, ज़मीन पर ऊपर से पानी टपक रहा है, पूरा डैम्पनेस और मॉइस्चर है। ये पूरे आइडल्स के लिए बहुत बुरे हैं। ये 10th सेंचुरी के आइडल है, आप देख सकते हैं, वो पूरा उनका मुँह और उनका दूसरे पार्ट पूरे बिखर रहे हैं, टूट रहे हैं। तो हम ये क्योंकि इतना वेयर एंड टेयर हो रहा है, तो जब हमारे इतनी अच्छी अपॉर्चुनिटी है, बाहर से अगर लोग आ रहे हैं हमें सिखाई देने के लिए कि कैसे हम कर सकते हैं, तो अफसोस की बात है, इट्स लॉस्ट अपॉर्चुनिटी। पूरे इंडिया में है तो मयूरभंज जो वो ये म्यूजियम हमको वी कैन टोटली बी वन ऑफ द बेस्ट म्यूजियम्स इन इंडिया। खाली थोड़ा कोशिश चाहिए और हेल्प चाहिए स्टेट गवर्नमेंट से, ताकि वो भी थोड़ी अंडरस्टैंड कर सके कि जो हमारी इतने वैल्यूएबल ऑब्जेक्ट्स है इसको हिस्ट्री में लॉस्ट नहीं होना चाहिए। म्यूजियम टा गुटे अच्छे अमर हिस्ट्री को डिपेक्ट करुच्छे। आज आम अच्छन आम कौन अमर एटा थेला सेटा थेला, किंतु आग जेनरेशन टा किमती जानबे कि एमती थेला कोई करी। तार पाई म्यूजियम हिस्ट्री को हमको प्रोटेक्ट करिबार निहत्य दरकार अच्छी। और ये आसिक देखिक गले से जिनसा नागला कि खूब भल अच्छी, किंतु भल कि रखा हुए ना। ସପ୍ତମ ଶତାବ୍ଦୀର ଦୁର୍ଲଭ କୀର୍ତ୍ତିରାଜିଠାରୁ ଆରମ୍ଭ କରି ଉନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ବିଭିନ୍ନ କଳାକୃତି ଦେଖି ବିଶେଷଜ୍ଞ ଦଳ ଅଭିଭୂତ ହୋଇପଡ଼ିଥିଲେ। ମାତ୍ର ମ୍ୟୁଜିୟମ ଗୃହର କେଉଁଠି ଛାତରୁ ପାଣି ଗଳି ଶିଉଳି ପଡ଼ିଗଲାଣି, ତ କେଉଁଠି ତଳେ ପଡ଼ିଥିବା ଫ୍ଲୋରରୁ ଟାଇଲ୍ ଉଠି ଧୂଳି ଉଡ଼ିଗଲାଣି। ତେବେ ସରକାରଙ୍କ ଅନୁମତି ମିଳିଲେ ପିପିପି ମୋଡ୍ରେ ରାଜପରିବାର ପକ୍ଷରୁ ମେହରାନଗଡ଼ ମ୍ୟୁଜିୟମ ଟ୍ରଷ୍ଟ ଓ ଟାଟା ଟ୍ରଷ୍ଟ ଆର୍ଟ କନଜରଭେସନ ଇନିସିଏଟିଭ୍ ସହିତ ମିଳିତ ଭାବେ ଏ ଦୁର୍ଲଭ କଳାକୃତିକୁ ଦୀର୍ଘ ସମୟ ବଞ୍ଚାଇବା ପାଇଁ ପ୍ରଚେଷ୍ଟା କରିବେ ବୋଲି କହିଛନ୍ତି ରାଜପରିବାର ସଦସ୍ୟ। ଏନେଇ ଟାଟା ଟ୍ରଷ୍ଟ ସହିତ ପ୍ରାରମ୍ଭିକ ଆଲୋଚନା ମଧ୍ୟ ହୋଇଛି। ତେବେ ରାଜପରିବାର ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଅନଫର୍ଚୁନେଟଲି ଆପଣଙ୍କର ଏଠି ଜଣେ ବି କିଛି ଷ୍ଟାଫ୍ ନାହାନ୍ତି। ଆପଣ ଯଦି ବୁଲିବାକୁ ଆସିବେ, ଯଦି କଲଚର ଅଫିସର ଥିବେ ନିଜେ, ତାହେଲେ ସିଏ ନିଜେ ବିଚରା ଖୋଲିକି ଦେଖାନ୍ତି ଆମକୁ। ଆଉ ଦ୍ୱିତୀୟରେ ବିଲ୍ଡିଂର ଅବସ୍ଥା ନ କହିବା ଭଲ, ଚାରିଆଡ଼ୁ ପାଣି ଗଳୁଛି, ଫ୍ଲୋର୍ ଫାଟିଯାଇଛି, ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ଘର କରିକି ଆକୁ ରଖିଦେଇଛୁ ଜିନିଷ ଗୁଡ଼ା, କିନ୍ତୁ ତା'ର ଯେଉଁ ମେଣ୍ଟେନାନ୍ସ, ଯେଉଁଟା ତା'ର ରେଷ୍ଟୋରେସନ୍ କୁହନ୍ତୁ, ତା'ର କନଜରଭେସନ୍ କୁହନ୍ତୁ, ସେ ଦିଗରେ କେବେ କିଛି କାମ ହେବାର ଆମେ କାହିଁ ଦେଖିନୁ। ଗତ ବର୍ଷ ବର୍ଷ ଧରି କେହି ଷ୍ଟାଫ୍ ନାହାନ୍ତି। ସେମାନେ ଯଦି ବି ଆମକୁ ଶିଖାଇବାକୁ ଚାହୁଁଛନ୍ତି, ଯେଉଁ ଏକ୍ସପର୍ଟ ଟିମ୍ ଆସିଛି ଯୋଧପୁର ମହାରାଜ ଆମ ମହାରାଜଙ୍କ ପାଖକୁ ପଠାଇଛନ୍ତି, ଦେ ଆର୍ ରିଲେଟେଡ଼, ତ ଏଠି ଲୋକ ଥିଲେ ସିନା ସେମାନେ ତାକୁ ଶିଖାଇବେ, ତେଣୁ ଆମ ଷ୍ଟାଫ୍ ବି ନାହାନ୍ତି। ତେଣୁ ଇମିଡ଼ିଏଟଲି ଯେଉଁଟା ଘରର ରେଷ୍ଟୋରେସନ୍ କରାଯାଉ, ଯେଉଁ ପାଣି ଗଳୁଛି, ଫ୍ଲୋର୍ ଫାଟିଗଲାଣି, ଏବଂ ଏଡିକ୍ୱେଟ୍ ଷ୍ଟାଫ୍ ଦିଆଯାଉ। ଓଡ଼ିଶାର ସର୍ବପୁରାତନ ସଂଗ୍ରହାଳୟ ଏବେ ଅବହେଳିତ ଅବସ୍ଥାରେ, ଏହାର ରକ୍ଷଣାବେକ୍ଷଣ ଓ ଦୀର୍ଘ ସମୟ କିପରି ସଂରକ୍ଷଣ ହୋଇପାରିବ, ସେଥିପାଇଁ ରାଜପରିବାର ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।